ଆଜି କଣ ଲିଟିଭି ଦେଖିଛ ନା ନାଇଁ? ମୁଁ ଦେଖିଛି, ତମେ ଦେଖୁଛ ଟି? ସରିଗନି ଏସବୁ ଦେଖୁଛ ଟି? ଆଉ ଦିନେ ଆମେ ରିଅଲ ବିପି ଦେଖିବାକୁ ପଳେଇ ଆସିନା ଆମର ସେଠି ଦେଖିବା। କେତେଟାରେ କହୁନ? ପଳେଇ ଆସ ଠିକ 2ଟା ବେଳେ ପଳେଇ ଆସ, ଖରା ଦାଉରେ ଯିଏ ଥବ ସେତିକି ବେଳେ ତ ସେ ଖେଳ କରୁଥିବ ଆଉ ଦେଖିବା ଆମେ ଆଉ। ମୋ ପାଇଁ ଟିକେ ରଖୁନ ଜେଗା। ହଁ ବା ମୁଁ ରଖିଛି, ତାକୁ ଦେଖିବା ଆମେ ବି ଟିକେ ପ୍ରୋସେସିଂ କରିବା ଆଉ। ତମକୁ ତାକୁ ସାଙ୍ଗ ହେଇ କରିବନି? ତମେ ମୂର୍ତ୍ତି କିଛି କାଟିଦବ ବୁଝିଲ। ମେଲା ହେଇ ପଡିଛି ତାର ବୋଧେ ଆଉ। ମେଲା ପୁରା ମେଲା ତ ସେଇଥିପାଇଁ ସେ କହୁଛି ଆଉ ଗୋଟେ ଥରକରେ 10-12ଟା ଆଇଲେ ବି ଏକାଥରେ ପଶିଯିବ ଯଦି ମୁଁ ସମ୍ଭାଳିନେବି। ତମେ କଣ ଯାଇ ତା ଛାଇଆ ଟିକେ ଦେଖିପାରିଲ ନା? ନା ତ ସିଏ ତ ଡେରି ନଘା ହେଇ ଶୋଉଥିବ, ତା ପୁଅ ପିଲା ତାକୁ କରିଥିବେ ଆଉ ଆମେ ଛାଇଆ ଟିକେ ଦେଖିବା କଣ, ତାର ଏତେ ଜଣ ଯାଉଛନ୍ତି ମାନେ କଣ ତାର ଏଡେ ବଡ ମେଲା ହେଇଯାଇଥିବ। ଚଢି ଆଉ ଟେପ ପିନ୍ଧି ସେ ସବୁବେଳେ ନା? ହଁ ଆଉ ତାଙ୍କ ଘରେ କେହି ନାହାନ୍ତି ବୋଧେ? ସେତିକି ତ ତାର କଣ ହେଇଯାଉଛି ଆଉ। ଏତେ ସେକ୍ସ ପାୱାର ପ୍ରବଳ। ତମେ ଆଡେ ତମକୁ ସେ ଗଳେଇ ଦବ, ତମ ଆଡେ ତମେ ବି ତମର ଭାବିବନି କିନ୍ତୁ ତାର ସେମିତି ହଉଥିବ ଇଚ୍ଛୁକ ତ। ବଟିକା ଖାଇ ଯିବାକୁ ପଡିବ ଆଉ। ବଟିକା ଖାଇକି ଆଇଲେ ବି ସେ 3-4 ଜଣ ବି ବଟିକା ଖାଇକି ଆଇଲେ ସେ ସମ୍ଭାଳି ଦବ। ଆଉ କଣ କୁହ? ମୁଁ କହିଲି ଆଜି କଣ ବିପି ଦେଖିଲ, କୋଉ ଟାଇପ ର? ସେଇ ତ ଖାଲି ସେଇ ତ ଗୋଟାକୁ 3-4ଟା କରୁଛନ୍ତି ତମକୁ ସେରା ଭଲ ଲାଗେ ନା? ଆଉ ଦେଖିବା ଆଉ ଆମ ଆଖି ସାମ୍ନା ତ 3-4ଟା କରୁଛନ୍ତି, ଆଉ ସେଗୁଡା ଦେଖିଲେ ଆଉ କଣ ଦେଖି ଦେଖି ଆଖି ଇଛୁକୁ ତମ ହେଇଗଲାଣି। 1-2ଟା ବି ନୁହଁ 3-4ଟା ଲାଗି ପଡୁଛନ୍ତି। ତମେ ଆଜି ହଲେଇଥିଲ? ମୁଁ ତ ଡେଲି ହଲଉଛି, ତାକୁ ଦେଖି ଆହୁରି ମୋର ସେକ୍ସ ପାୱାର ବଢିଯାଉଛି। ତମେ ହଲଉଛ ତ? ତମ କଥା ଶୁଣି ମୋ ବାଣ୍ଡ ପୁରା ସିରି ସିରି ହେଇଯାଉଛି। ହଁ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି। କହୁନ। କିନ୍ତୁ ତମର ଯେତେବେଳେ ହିଟ୍ ହୁଏ ପ୍ରଥମ ମାନେ ଫିଲିଙ୍ଗସ ଟା କଣ, ମାନେ ପ୍ରଥମ କଣ ହୁଏ? ହିଟ୍ ମାନେ କେମିତି ହୁଏ? ପ୍ରଥମରେ କେମିତି ହୁଏ? କଣ ଦେଖିଲେ, କଣ ଭାବିଲେ, କଣ କେମିତି ହୁଏ? ଯାହା ତ ବିପି ଦେଖିଲେ ଆଗ ତ ଦୁଧ ଶିରଶିର ହେଇଯିବ। ତାପରେ ତଳକୁ ଆଇଲା ବେଳକୁ ହାତ ମାରୁ ମାରୁ ପାଣି ବାହାରିଯିବ ଆଉ କଣ। ଆଙ୍ଗୁଠି ପୁରେଇବାକୁ ପଡିବନି? ନା ଆଗ ଦୁଧ ଦେହରେ ହାତ ମାରିଲେ ସାଡେ ସବୁ ବାହାରି ଯାଇଥିବ, ଦୁଧ ପାଇଁନି ସେ ଶିରଶିର ସେଇଠୁ ହବ। ଦୁଧ କଣ ଆଗ ନରମ ଥାଏ ନା କଣ? ନରମ ନୁହଁ, ସେତେବେଳକୁ ପୁରା ମାନେ ବହୁତ ଜୋର ଇଏ ହେଇଯାଇଥିବ। କଣ ହେଇଯିବ? କଣ ହେଇଯିବ ମାନେ? ଶିରଶିର ହବ ଆଉ, ଟିକେ ଚିପି ଦିଅନ୍ତା ଭଲ ଲାଗିବ। ତମେ ଚିପ? ଆଉ କଣ, ତମେ ଆଇଲେ ସିନା ମୋ କାମ ଦେଲାନି, ତମେ ତ ନଥିବ ସେତେବେଳକୁ ମୋର ତମ କଥା ଖାଲି ମନେ ପଡୁଥିବ ଆଉ, ନିଜେ ନିଜେ କାନ୍ଦୁଥିବା କଥା। ମୋ କଥା ମନେ ପଡୁଛି ସବୁବେଳେ?